ନମସ୍କାର, ଓଡ଼ିଶା ଖବର 27କୁ ସ୍ୱାଗତ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲା ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବରଦା ଗ୍ରାମର ସୁଲୋଚନା ଦାସ। ଝାଟିମାଟିର ଘର ମାଟିରେ ମିଶିଲାଣି। ଦୀର୍ଘ 12 ବର୍ଷ ହେବ ସ୍ୱାମୀ ଭୀଷଣ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଆରପାରିରେ। 10 ବର୍ଷ ହେବ ଦୃଷ୍ଟିଶକ୍ତି ହରାଇ ବସିଲେଣି ସୁଲୋଚନା। ସମୟ ମଣିଷକୁ କେତେବେଳେ କେଉଁ ପରିସ୍ଥିତିରେ ପହଞ୍ଚାଇବ, ତାହା କେହି କହିବା ମୁସ୍କିଲ। ସମୟର ଏହି ଚକ୍ରବ୍ୟୁହରେ ସର୍ବସ୍ୱ ହରାଇ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ନିଜର ବୋଲି କହିଲେ କେହି ନାହାନ୍ତି। ପରିପକ୍ୱ ବୟସରେ ଏବେ ଏକା ଏକା ବଞ୍ଚିବାର ରାହା ଖୋଜୁଛନ୍ତି ସୁଲୋଚନା। ଗ୍ରାମବାସୀଙ୍କଠାରୁ ମାଗିଯାଚି ଚଳିବା ଛଡ଼ା ଆଉ କୌଣସି ଉପାୟ ତାଙ୍କ ପାଖରେ ନାହିଁ। କିଏ ବା ଜାଣିଥିଲା, ତାଙ୍କର ହସଖୁସିର ସଂସାରରେ ଏତେ ଦୁଃଖ ସବୁ ଅଜାଡ଼ି ହୋଇଯିବ। ସ୍ୱାମୀ ଥିବାବେଳେ ଚାଷ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଫଳରେ ଦମ୍ପତି ହସଖୁସିରେ ଜୀବନ କାଟୁଥିଲେ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଓଳିଏ ଖାଇଲେ ଦୁଇ ଓଳି ଉପାସରେ ଦିନ କାଟୁଛନ୍ତି। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ତାଙ୍କ ପାଇଁ ସାତ ସପନ। ଖବର ପାଇ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଯାଜପୁର ଜିଲ୍ଲା ସଭାପତି ଧନଞ୍ଜୟ ମିଶ୍ର, ଟୁକୁନା ଦାସ, ସନ୍ତୋଷ ସାହୁ, ଟୁକୁନା ରାଉତ, ବେଣୁଧର ମହନ୍ତ, ତୁଷାର ରଞ୍ଜନ ମହନ୍ତ, କେଦାର ବିଶ୍ୱାଳ, କୀର୍ତ୍ତିରଞ୍ଜନ ସାହୁ, ନିରଞ୍ଜନ ପରିଡ଼ା, ଭୁବେନ୍ଦ୍ର କର, ବୋଙ୍ଗାନ ଖିଲାର, ସୁମିଲ ଓଝା, ଗୟାଧର ସାହୁ ପ୍ରମୁଖ ପହଞ୍ଚି ତାଙ୍କ ପାଖରେ ଡାଲି, ଚାଉଳ, ଶୁଖିଲା ଖାଦ୍ୟ ସାମଗ୍ରୀ ଓ ନୂତନ ବସ୍ତ୍ର, କମ୍ବଳ ଦେବା ସହ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସଂଗଠନ ପକ୍ଷରୁ କଟକ ନେଇ ତାଙ୍କର ଆଖି ଚିକିତ୍ସା କରାଇବା ସହ ଝାଟିମାଟି ଘରର ମରାମତି କରିବେ। ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଖବର 27। ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।